गुड इवनिंग फ्रेंड्स। ଆପଣ ସମସ୍ତଙ୍କର ବହୁତ ସାରା କ୍ୱେରିଜ୍ ଥିଲା କମେଣ୍ଟ ସେକ୍ସନରେ। ଆପଣମାନେ ବାରମ୍ବାର ଲେଖିକି ଦେଖାଉଥିଲେ କି କାହିଁକି OAVS SSB TGT ବା RHT ଏହାର ସବୁ ନୋଟିଫିକେସନ୍ କାହିଁକି ଆସୁନି, ଆଉ ଯଦି ଆସିବ କେବେ ଆସିବ ମ୍ୟାଡ଼ାମ୍, ପ୍ଲିଜ୍ ଆନ୍ସର୍ ଦିଅନ୍ତୁ, ପ୍ଲିଜ୍ ରିପ୍ଲାଏ କରନ୍ତୁ। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନେ ପଚାରିଥିଲେ। ତ ଆଜି ଆମେ ଡିଟେଲ୍ସରେ ଏ ବିଷୟରେ ଟିକେ ଡିସ୍କସନ୍ କରିବା। ତ ମୁଁ ଫାଷ୍ଟ OAVS କଥାରୁ ଆରମ୍ଭ କରିବି। OAVSରେ ଆକ୍ଚୁଆଲି ପ୍ରୋସେସିଂ ସବୁ ହେଇକି ସରିଛି, କେବଳ ନୋଟିଫିକେସନ୍ ଆଉଟ୍ ହେବା ହିଁ ଆରମ୍ଭ ବାକି ଅଛି, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ସବୁ ୟୁଟ୍ୟୁବର୍ସ ମାନେ ବି ଏଇ କଥା କହୁଛନ୍ତି, ଆଉ ଏଇ ଜିନିଷଟା କିଛି ନୂଆ ନୁହେଁ। ବଟ୍ କେବେ ଆସିବ ଆପଣ ଯଦି ମୋତେ ପଚାରିବେ, ମୋଷ୍ଟ ପ୍ରୋବାବ୍ଲି ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଛି, ମେ ବି ଆପଣ ଆଜ୍ ଏ ଦଶହରା ଗିଫ୍ଟ ଆପଣ ଏକ୍ସପେକ୍ଟ କରିପାରନ୍ତି ଫ୍ରମ୍ ଗଭର୍ଣ୍ଣମେଣ୍ଟ, କି ଆପଣ ଏକ୍ସପେକ୍ଟ କରିପାରନ୍ତି ନୋଟିଫିକେସନ୍ ଆଉଟ୍ ହେଇପାରେ। ଜିନିଷଟା ହେଉଛି ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଆମେ ବି ବୁଝିପାରୁନୁ କି କାହିଁକି ଏଇ ପ୍ରୋସେସ୍ ଡିଲେ ହେଇ ଚାଲିଛି। ଯେମିତିକି ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର PGT ମାନଙ୍କର ପ୍ରମୋସନ୍ ସରିଯାଇଛି। ତ ଭାଇସ୍ ପ୍ରିନ୍ସିପାଲ୍ ମାନଙ୍କର PGT ମାନେ ଯେଉଁମାନେ ଭାଇସ୍ ପ୍ରିନ୍ସିପାଲ୍ ହେଲେ, ତ ସେମାନଙ୍କର ଗୋଟେ କେସ୍ଟା ପେଣ୍ଡିଂ ଥିଲା। ତ ସେଥିପାଇଁ ତାଙ୍କର ଡିଲେ ହେଉଥିଲା। ତ କିନ୍ତୁ ଏବେ ସୁଦ୍ଧା ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ସେମାନଙ୍କର ପୋଷ୍ଟିଂ ହେଇଯିବା କଥା ଆମ ସ୍କୁଲ ଗୁଡ଼ାରେ। କିନ୍ତୁ ଶୁଣିବାକୁ ମିଳୁଛି କି ସେ ପୋଷ୍ଟିଂ ବି ଆହୁରି ଡିଲେ ହେଇପାରେ। ମାନେ ଭାଇସ୍ ପ୍ରିନ୍ସିପାଲ୍ ମାନେ ବି ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇପାରି ନାହାନ୍ତି ସବୁ ଡିଫରେଣ୍ଟ OAV ଗୁଡ଼ାରେ। ତ କାହିଁକି ଡିଲେ ହେଉଛି, ତା କାରଣ କ'ଣ ଏକ୍ଜାକ୍ଟଲି ଯଦି ଆପଣ ପଚାରିବେ, କନଫର୍ମଡ୍ ଜିନିଷ କିଛି ଜାଣିଛନ୍ତି କି, ତାହେଲେ ଦେଖନ୍ତୁ, ମୁଁ କ'ଣ କେହି ବି ଏଇ ଜିନିଷର ଆନ୍ସର ଆପଣଙ୍କୁ ପର୍ଟିକୁଲାରଲି ଦେଇପାରିବେନି କି କାହିଁକି ଏସବୁ ଜିନିଷ ଡିଲେ ହେଉଛି। ଆନ୍ସର କେବଳ ଅଛି ସରକାରଙ୍କ ହାତରେ, କାହିଁକି ଡିଲେ ହେଉଛି। ବଟ୍ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି, ହୋପ୍ ଲୁଜ୍ କରନ୍ତୁନି, ପଢ଼ି ଚାଲନ୍ତୁ। ଆଉ SSB TGT ଆଉ OAVS ଏଇ ଦୁଇଟା ବହୁତ ଶୀଘ୍ର ଆପଣଙ୍କର ଆସିପାରେ। ସେମିତି SSB TGTର ବି ସବୁ ପ୍ରୋସେସିଂ ଭରିକା ସବୁ ସରିଯାଇଛି। କିଏ ଏକ୍ଜାମିନେସନ୍ କଣ୍ଡକ୍ଟ କରିବ, OAVର ଯେମିତି ସେଟା ବି ସରିଯାଇଛି। ତେଣୁକରି ସବୁ ଜିନିଷ ଫାଇନାଲ୍ ହେଇଯାଇଛି, ବାସ୍ ତାକୁ ସରକାରଙ୍କର ଆପ୍ରୁଭାଲ୍ ମିଳିବାର ବାକି ଅଛି। ତେଣୁକରି ମୁଁ କହିବି, ଆପଣମାନେ ଏକ୍ସପେକ୍ଟ କରନ୍ତୁ ବାଇ ଅକ୍ଟୋବର ଆପଣଙ୍କର ନିହାତି ଆସିଯାଇପାରେ, ଯେଉଁଟାକି ଆପଣଙ୍କର କ'ଣ OAVର ହେଲା କି SSB TGTର ହେଲା, ନୋଟିଫିକେସନ୍ ଆସିଯାଇପାରେ। ବଟ୍ ଜିନିଷ ହେଉଛି, ଆପଣ ତ ଦେଖୁଛନ୍ତି ଏଇ ଯେଉଁ ଯାହା ବି ନୋଟିଫିକେସନ୍ ଆଉଟ୍ ହେବା ଏଇଟା ସବୁ ଲେଟ୍ ହେଇ ଚାଲିଛି। ବଟ୍ ଆମେ ଯଦି ସବୁଦିନ ସେଇ ଜିନିଷ ଚିନ୍ତା କରିବା କାହିଁକି ନୋଟିଫିକେସନ୍ ଆସୁନି, ଆଉ ତ ଆମେ କେମିତି ଭାବରେ ପ୍ରିପେୟାର କରିବୁ, ଆମେ କାହିଁକି ପଢ଼ିବୁ, ନା ଅଲଗା କିଛି ଜବ୍ ପାଇଁ ପ୍ରିପେୟାର ହେବୁ। ଦେଖନ୍ତୁ, ଫିଲ୍ଡ ଚେଞ୍ଜ କରିବା ପାଇଁ ଚାହିଁଲେ ଆପଣ କରିପାରିବେ, ବଟ୍ କେଉଁ ପୋଷ୍ଟ ସେତେ ଅଧିକା ମାତ୍ରାରେ ଆସୁଛି, ମୋତେ ମାନେ ମୋ ହିସାବରେ ମୁଁ ଯେତିକି ଦେଖୁଛି, ଓଡ଼ିଶାରେ ଟିଚିଂ ପୋଷ୍ଟ ହିଁ ସବୁଠାରୁ ଅଧିକା ମାତ୍ରାରେ ଆସୁଛି। ତେଣୁକରି ଆଉ ଯେଉଁମାନେ BEd କରିଛନ୍ତି ତାଙ୍କ ପାଇଁ ଟିଚିଂ ରିଲେଟେଡ଼ ଯେଉଁ ଜବ୍ କରିବାଟା ସେଇଟା ଟିକେ ବେଟର୍ ରହିବ। ଆଉ ଫାଇନାନ୍ସିଆଲ୍ ନିଡ୍ ଯଦି ଅଛି, ଆପଣ ଦେଖନ୍ତୁ କିଛି OAVରେ ହେଲା ବା KVରେ ହେଲା, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଗୁଡ଼ା ବି ବାହାରୁଛି। ଅପ୍ ଟୁ ଡେଟ୍ ରୁହନ୍ତୁ, ଖବର ସେଟା ଦେଖନ୍ତୁ, ଟିକେ ଦେଖିକି ଆପଣ ଆପ୍ଲାଏ କରନ୍ତୁ। ସେଇଟା ଇଣ୍ଟରଭ୍ୟୁ ବି ନାହିଁ, ଯେଉଁ ଇଏ ବେସିସ୍ରେ ଅଛି, ମାର୍କ ବେସିସ୍ରେ ଅଛି, ତ ସିଲେକ୍ସନ୍ ହେଇଯିବ। ସେଟା ହେଉଛି ଜିନିଷ। ବାକି ରହିଲା ଆପଣଙ୍କର ପ୍ରିପାରେସନ୍ଟାକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଆପଣ ଘରେ ବସିକି ଯେତିକି ସମୟ ଆପଣଙ୍କୁ ମିଳୁଛି, ଆପଣ ୟାକୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ। ଆପଣ ଏଇଟା ଭାବନ୍ତୁ, ନୋଟିଫିକେସନ୍ ଆଉଟ୍ ହେଇଗଲେ ମୁଁ ତ ଆଉ ପ୍ରିପାରେସନ୍ ପାଇଁ ବହୁତ କମ୍ ସମୟ ପାଇବି ନା। ତେଣୁକରି ଏଇ ଯେଉଁ ସମୟଟା ହୁଏତ ମୋ କମ୍ପିଟିଟର୍ ମାନେ ୱେଷ୍ଟ କରିଦେଉଛନ୍ତି, କି କେବେ ନୋଟିଫିକେସନ୍ ଆସିବ, କାହିଁକି ଆସୁନି, ଡିସ୍ଆଟେଣ୍ଡ ହେଇଯାଉଛନ୍ତି, ଆଉ ପ୍ରିପାରେସନ୍ କରୁନାହାନ୍ତି। ତ ଆପଣ ସେଇଟାକୁ ଆଜ୍ ଅ ଅପରଚ୍ୟୁନିଟି ବୋଲି ଭାବିକି ନିଜେ ଟିକେ ପଢ଼ାପଢ଼ି କରନ୍ତୁ, ନିଜର ଡେଭଲପ୍ କରାନ୍ତୁ ନିଜର ଟ୍ୟାଲେଣ୍ଟକୁ, ନିଜର ସ୍କିଲ୍ ସେଟ୍କୁ। ଆଉ ଯେମିତି ମୁଁ କହିଥିଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ମୋ ଠାରୁ ଆପଣ କ'ଣ ହେଲ୍ପ ଆଶା କରୁଛନ୍ତି। ଆଉ ମୁଁ ଟିକେ ଆକ୍ଚୁଆଲି ମୁଁ ଆପଣ ସମସ୍ତଙ୍କୁ କହିବି ଥିଲି, ମୁଁ କ୍ଲାସେସ୍ କିଛି ଆଣିବି, ଇଏ କରିବି, କିନ୍ତୁ ମୁଁ ଏତେ ବହୁତ ସାରା କାମରେ ବ୍ୟସ୍ତ ରହିଯାଉଛି ଟିକେ, ଯେଉଁଥିପାଇଁ କି ମୁଁ ଆଣିପାରୁନି। ବଟ୍ ଆଇ ପ୍ରମିସ୍ ୟୁ, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ମୁଁ ଆପଣଙ୍କୁ କେମିତି ଭାବରେ ସାହାଯ୍ୟ କରିପାରିବି, କେଉଁ କ୍ଲାସ୍ ଆପଣଙ୍କର କଲେ ଆପଣମାନେ
ଆପଣମାନଙ୍କ ପାଇଁ ସେଇଟା ବେନିଫିସିଆଲ୍ ହେବ ତ ମୋତେ କମେଣ୍ଟ କରିକି ବତାନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କର ସବୁ କ୍ୱେରିଜ୍ର ଆନ୍ସର୍ ଦେବା ପାଇଁ। ଥ୍ୟାଙ୍କ ୟୁ।